କ'ଣ ନବୁ ଚୁଜ୍ କରିପାରୁନୁ ସେ କେବେ ଚୁଜ୍ ହିଁ କରିପାରିବନି କି କ'ଣ ନବ କ'ଣ ନବୁ ଭେ କରିବ ଦିଦି ଯେ କ'ଣ भे वो क्या है देखा लॉलीपॉप लॉलीपॉप क्यों ले लॉलीपॉप मत लो हाँ एक दे दीजिए पाँच रुपए का दस रुपए दस रुपए नहीं है पाँच रुपए का एक ले जाओ उधर से ले लूँगा नहीं तो मैं भाग भाग के लेके भाग भाग के कहाँ पे नहीं है लेके आ जाओ तो अंकल दो दे दिए एक लेके जाओ दो क्यों लेके जाओगे अब कौन है वो केक ये लो और कुछ बड़ा वाला केक नहीं है ब्रिटानिया का दे दीजिए एक हो तो हाय फ्रेंड्स गुड मॉर्निंग वेलकम बैक टू आवर न्यू व्लॉग ओ सबोले कंफ्यूज हो जाए तुम कौन नेबी ओ सबोले मते जिटे लगे मु कौन नेबी जा जा से तो गाड़ी पर ସିଏ ତାକୁ ଆମେ କିଛି ମାନେ ସିଏ ତାର ନିଜେ ଚଏସ୍ କରିକି ନେଲା କ'ଣ ତାପରେ ତାକୁ ଆମେ ସ୍କୁଲରେ ଛାଡ଼ିକି ଆମେ ଆସିଲୁ ମାଛ ପାଇଁ ତ ଟିକେ ମାଛ କିଣିଲୁ ତାପରେ ଟିକେ ପରିବା ବି କିଣିଲୁ ଆମ୍ବ କିଣିଲୁ ତ ଆମର ସବୁ କିଣାକିଣି ସରିଗଲାଣି ମାର୍କେଟରୁ ତ ଏବେ ଯାଉଛୁ ଆମେ ଘରକୁ ସକାଳୁ ସକାଳୁ ମତେ ଏତେ ପ୍ରକାର କହିସାରିଲାଣି କରିବାକୁ ଯାଉଛି କରିବି ଆଉ କ'ଣ କରିବି ସିଏ ନା ବସିକି ମୋବାଇଲ୍ ଦେଖିବେ ମୁଁ ଏବେ ବସିକି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ରୋଷେଇ କରିବି ଯାହା ହଉ ବେବି ନାହିଁ ସେ ସ୍କୁଲ ଯାଇଛି ନହେଲେ ସିଏ ବି ଯଦି ଥାଆନ୍ତା ସିଏ ବି ଆଉ ଦୁଇଟା ପ୍ରକାର ଲଗେଇ ଦେଇଥାନ୍ତା ମାମା ମୁଁ ଏଇଟା ଖାଇବିନି ମୋ ପାଇଁ ଆଉ ଦୁଇଟା କ'ଣ କରୁନୁ ଆଇଟମ୍ ମାନେ ଏମାନେ ଯେତେବେଳେ ଘରେ ରହିବେ ମାନେ ମୋତେ ଗୋଟେ ମିନିଟ୍ ବି ଟାଇମ୍ ଦେବିନି ଏଇଟା କର ଖାଇବାକୁ ସେଇଟା କର ଖାଇବାକୁ ସେଇଟା କର ଖାଇବାକୁ ମାନେ ସେ ପାପା ବେଟା ମାନେ ପୁଅ ସ୍କୁଲ ଯିବ ଆଉ ତା ପାପା ଅଫିସ୍ ଯିବେ ଜାଣ ମୋତେ ବାରଟାରୁ ଦୁଇଟା ଟିକିଏ ମୋତେ ଫାଙ୍କା ମିଳିବ ଯାହା ହଉ କିଛି ମୋର କାମ ନଥିବ ଟିକିଏ ଆରାମସେ ବସିବି କି କ'ଣ କରିବି ବେଳେବେଳେ ବି ଯଦି ରୋଷେଇ ବି ନ ସରିଥାଏ ସିଏ ଦୁଇ ଘଣ୍ଟା ବି ମାନେ ମିଳିବ ହିଁ ନାହିଁ କାମ ଉପରେ କାମ ଦହି ଭାତରେ ଛୁଙ୍କ ଦେଇଦେଲେ ମାନେ ବହୁତ ବଢ଼ିଆ ଲାଗେ ପୁରା ଟେଷ୍ଟି ଟେଷ୍ଟି ଲାଗିବ ତ ତାଙ୍କୁ ବି ଏଇଟା ବହୁତ ବଢ଼ିଆ ଲାଗେ ତ ସେଥିପାଇଁ ଏବେ ଦହି ଭାତକୁ ଛୁଙ୍କ ଦେଇଦେବି ଭୁଷୁଙ୍ଗା ପତ୍ର ଆଉ ଫୁଟଣ ଦେଇକି ଛୁଙ୍କ କରିଦେବି ଛୁଙ୍କ ଦେଇଦେଲେ ତୋରାଣିଟା ପିଇବାକୁ ବି ବହୁତ ବଢ଼ିଆ ଲାଗେ ମାନେ ଆରାମସେ ତୋରାଣି ସବୁ ପିଇ ହେଇଯିବ ତ ଏଥିରେ ଏମିତିରେ ବି ତୋରାଣି ଏଥିରେ ଅଳ୍ପ ଥାଏ କିନ୍ତୁ ମାନେ ଯେତିକି ବି ପାଣି ଥିବ ଯେଉଁ ଦହି ପାଣିଟା ପିଇବାକୁ ବହୁତ ଟେଷ୍ଟ ଲାଗେ ମାଛ ହବ ମାନେ ଶୁଖିଲା ଲଙ୍କା ଭାଜିକି ନଚ କରିଲେ ଜମା ଟେଷ୍ଟ ହିଁ ଲାଗିବନି ଶୁଖିଲା ଲଙ୍କାରେ ପିଆଜ ରସୁଣ ସୋରିଷ ତେଲ ଚକଡ଼ିକି ମାଛଟା ଚକଡ଼ି ଖାଇଲେ ବହୁତ ବଢ଼ିଆ ଲାଗେ
ଆଉଟି ପ୍ଲେଟ୍ ବଡ଼ କଲନି ଦେଖ ଥାଳି ଖୁସି ପିଆଜ ଲଙ୍କା ଏତେ ଖୁସି ମାଛ ଟିକେ ଚକଡ଼ିଲନି ଲଙ୍କାଟା ଚକଡ଼ିଲେ ବଢ଼ିଆ ଲାଗିବ ନା ଆଉ ହେଲା ମନ ପସନ୍ଦ ଥାଳି ଖାଲି ହୁଁ ସବୁ ହେଲା ଯେ ଖାଇ ସାରିଲା ପରେ ଗଲେ ଗାଧେଇବାକୁ ତ ମୁଁ ତାଙ୍କର କପଡ଼ା ଆଉ ତାଙ୍କ ଡିଓ ଯାହା ବି ସବୁ ସାମାନ ତାଙ୍କର ସବୁ ରଖିଦେଉଛି ବେଡ୍ ଉପରେ ଏସି ବି ଅନ୍ କରିଦେଇଛି କାରଣ ସେ ଗାଧେଇକି ଆସିବା କହିବେ ମୋତେ ଗରମ ହେଲେ ଏସି ଲଗେଇକି ରଖିଥିବ ମାନେ ସେ ସକାଳୁ ଶୋଇବେ ଶୋଇବେ ଅଫିସ 12 ବେଳକୁ ଯିବେ ତଥାପି ତାଙ୍କର ଲେଟ୍ ହେଇଯିବ ମାନେ ସେଇଥିରେ ବି ସବୁ କାମ ମୋତେ କରିବାକୁ ପଡ଼ିବ ସେ ଖାଲି ଆରାମସେ ଆସିବେ ଖାଲି ରେଡ଼ି ହେଇକି ଯିବେ कैसा है दीवाना कितना मुश्किल है तो बा उसके समझाना नहीं आओ मैं तुम्हारी ते काम कर पर भी नहीं मुआ चलो ठीक है जी गुड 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 सजे हो शीघ्र धर पानी नब ना पानी धरब नहीं कौन कहल करेंगे पानी तो पीदे चलो ସେତିକି ହେଲା ବା ଯାଉ ଗଲେ ଏସିରେ ବସି ଝାଳ ମରିଯିବ ଆଉ କଣ ଦେବି ହେଲମେଟ କାହିଁ ତମର ଚୁନା ମାଛକୁ ବାଛିବା ଭାରି କଷ୍ଟ ତାକୁ ଗୋଟି ଗୋଟି କରିକି ତା ଦେହରେ ପିତ ବାହାର କର ନହେଲେ ପିତା ଲାଗିବ ସେଥିପାଇଁ ଚୁନା ମାଛ ଏତେ ଟିକେ ମାନେ ଆଣିବାକୁ ମୋତେ ଇଚ୍ଛା ହୁଏନି ଆଜି ନେଇକି ଆସିଛି ତ ତାକୁ ବସିକି ଆଗ ଭଲସେ ତାକୁ କେମିତି ମକିକି ତା ଦେହରେ ମାନେ କାତି ଛଡ଼େଇଦେଲି ତ ତାର ପିତ ଗୋଟି ଗୋଟି କରିକି ବାହାର କରିଦେଲି ଆଉ କିଛି କରିବାକୁ ଇଚ୍ଛା ହେଉନି ମାନେ ଇଚ୍ଛା ନାହିଁ ତରକାରୀ କରିବାକୁ ଭାବୁଛି ତ ଚୁନା ମାଛ ମାନେ ଝୁକୁ ଟିକେ କରିଥାନ୍ତି ଦେଖାଯାଉ କ'ଣ ଇଚ୍ଛା ହେଉଛି ଏବେ ଘଣ୍ଟେ ଘଣ୍ଟେ ବସିବି ସେ ତ ଅଫିସ୍ ଗଲେନି ତ ଏବେ ହେଇଛି 12 ପୁଅ ଆସିବ 2 ଯଦି ଇଚ୍ଛା ହେବ ତ ଗୋଟେ ବେଳକୁ କରିବି ନହେଲେ ଆଜି କିଛି କରିବିନି ଆଉ ସେ ମାଛ ଭଜା ଡାଲି ଲଗେଇ ତା ଡେବି ଖାଇଦେବ ଦେଖାଯାଉ କ'ଣ କାରଣ ସକାଳେ ଦହି ସକାଳ ଭଲ ସେ ଖାଇଦେଇଛୁ ତ ଆଜି ଇଚ୍ଛା ବି ହେଉନି କିଛି ଏବେ ଆଉ ଖାଇବାକୁ ବି କ'ଣ ହେଲା ଥକି ଗଲୁ ନା ଦେ ବ୍ୟାଗ୍ ଦେ ଆଇସ୍କ୍ରିମ୍ ଖାଇବୁ ଆଇସ୍କ୍ରିମ୍ କେମିତି ଖାଇବ ନା ମୁଁ ଜାଣିନି ହଁ ଆଇସ୍କ୍ରିମ୍ ବିକା ଗୋଟେ ଆସିଥିଲା ନା ମୁଁ ଖାଇନି ମୋର ପୁରା ତଣ୍ଟି ବଜାଉଛି ସେଥିପାଇଁ ତ ମୁଁ ଖାଉନି କିଛି ହଉ ଠିକ୍ ଅଛି ଆଉ ଗୋଟେ ବଡ଼ ଆଇସ୍କ୍ରିମ୍ ରଖିଦେବା ଖାଇବୁ ଆଉ ଦେଖ ଡ୍ରେସ୍ ଚେଞ୍ଜ କର ଚାଲ ଖାଇବା ଆଜି ତ କିଛି ରୋଷେଇ ବି କରିନି ତରକାରୀ କରିନି ତ ଯେଉଁ ମାଛ ଭଜା ଆମ୍ବ ଆଉ କାଲିର ଡାଲି ଥିଲା ଆଉ ପୋଟଳ ତରକାରୀ ବି ଥିଲା ତ ତାକୁ ଲଗେଇକି ମାଆ ପୁଅ ଦିଅ ଯାକ ବାସ୍ ଖାଇଦେଲୁ ତ ବେବିକୁ ଏମିତିରେ ବି ମାଛ ତରକାରୀ ମାଛ ଭଲ ଲାଗେନି ତାକୁ ଚକଡ଼ା ମାଛ ଭଲ ଲାଗେ ମାନେ ଭଜା ମାଛକୁ ସୋରିଷ ତେଲ ଦେଇକି ଚକଡ଼ିଲେ ତାକୁ ଭଲ ଲାଗେ ତ ସିଏ ଆରାମସେ ଖାଇଦେବ କିଛି ଟେନସନ୍ ବି ନାହିଁ ଡାଲି ବି ଅଛି ବାସ୍ ତ ଆମେ 2 ଯାକ ଖାଇଦେଲୁ ଆଜି ସେ ଅଫିସ୍ ଗଲାବେଳକୁ କହିଥିଲେ କି କ୍ଷୀର ପୋଡ଼ପିଠା ଖାଇବେ ତ ସେଥିପାଇଁ ମୁଁ ଖରାବେଳେ ଚାଉଳ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି ତ
तो मुझे उठिकी भल से बाटिदेली ग्राइंडिंग करदेकि अरुआ चाउल देहर क्षीर ताको मिक्स करदे एके गुजराती आ गोलमरीच टे बाटिक भलसे मिक्स करदे तो मुझे तो कड़ई में मानते जंतला बेलू क्षीरटे परिमाण टे कम हो जाता तो से जंता पूरा सुखिला सुखिला होगा तो सी तो पोड़ पिठा भी हो पारे कारण पोड़ पिठार टेक्सचर पर कारण पोड़ पिठा पर मानते टी पाणिया पाणिया दरकार कि पूरा काठुआ हो जाता तो से कौन करी कौन करी पुणी मुंड को आईडिया आसला कि चल आज नुआ प्रकार माने छोणा पिठा जोटा कि आम सुजी रे खाई चाउल भी खाई चाउल जंतार आज क्षीर जंतार मानने छोणा पिठा जो काकेरा करवा देखा कमी टेस्ट लगुच से कौन करी कि तो उपाय ना मानने मोर तो एक्चुअली अलरेडी खराब भी हो सारा तो आउ भी किसी करनी लास्ट को मुंडे ये आईडिया आसला तो से मुझे काकेरा मानने करी देखे काकेरा एक्चुअली भल लगुच ना ना काकेरा करवास एपटे तरकारी भी बसईदेली कारण दिन आज तरकारी करी तो से आस मैंने आगे तरकारी खोजे जिते काकेरा खातु कि जहाँ भी सन्ध्या बेले खातु कि जहाँ भी है अफिस आस मैंने आगे भात दरकार तो से मुझे काकेरा भी छाणी एपटे तरकारी भी फुटला मोर तरकारी भी बसईदी चाहिए पानी पानी पड़े देख लिफ्ट साउंड पापा थी देख खोले पापा थी देख बड़ गले कौन सेकंड फ्लोर रे पावर रही है ना कौन देख लो कौन आन पुणी बाबा दस आस मोर पोट तो प्लेट टा दियो बेबी ना पाटो टी प्लेट टा नहीं कर सके सॉरी गला गोटे गोटे करुच्छी से तर खाई चल बेबी नहीं जे पापा को दे दे।